ସମ୍ବଲପୁରୀ ଶାଢ଼ୀ ଯାହା ନାଁ ଶୁଣୁ ଶୁଣୁ ସବେ ଥରେ ହେଲେ ବି ପିନ୍ଧିବାକେ ଇଚ୍ଛା କରସନ୍। ଜୁଆନୁ ବୁଢ଼ା ବୁଢ଼ୀ ତକ୍ ସମକର ପହିଲା ପସନ୍ଦ ସମ୍ବଲପୁରୀ ଶାଢ଼ୀ। ହେଲେ ଆଏଜ୍ ସମ୍ବଲପୁରୀ ଶାଢ଼ୀକି ନେଇକିନା ଏତେ ଚର୍ଚ୍ଚା କାହିଁ ଯେ? କାରଣ ଦୁଇ ଦିନିଆ ଓଡ଼ିଶା ଗସ୍ତନେ ଆଇଥିବାର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ ତାଙ୍କର ପହିଲା ପସନ୍ଦ ସମ୍ବଲପୁରୀ ଶାଢ଼ୀ। ଅର୍ଥମନ୍ତ୍ରୀଙ୍କର ପସନ୍ଦ ସମ୍ବଲପୁରୀ ଶାଢ଼ୀ। ବଜେଟ୍ ହେଉ କି ବୁଲାବୁଲି, ସବୁ ଜାଗାନେ ପିନ୍ଧସନ୍ ସମ୍ବଲପୁରୀ। କହିଲେ ଆହୁରି କିଣମି, ସବୁବେଳେ ପିନ୍ଧମି। ସମ୍ବଲପୁରୀ ଶାଢ଼ୀ ଯାହାର ନାଁ ଶୁଣୁ ଶୁଣୁ ସବେ ଥରେ ହେଲେ ବି ପିନ୍ଧିବାକେ ଇଚ୍ଛା କରସନ୍। ଜୁଆନ ନୁ ବୁଢ଼ା ବୁଢ଼ୀ ତକ୍ ସମକର ପହିଲା ପସନ୍ଦ ସମ୍ବଲପୁରୀ। ଖାଲି ଓଡ଼ିଶାନେ ନାଇଁ, ସେ ଓଡ଼ିଶା ବାହାରେ ଫିଲ୍ ସମକର ପସନ୍ଦ ସମ୍ବଲପୁରୀ ଶାଢ଼ୀ। ଶାଢ଼ୀ ରେଟ୍ ଯେତେ ବି ହେଉ, ସବେ ଇଟାକେ କିଣିକିନା ପିନ୍ଧିବାକେ ପସନ୍ଦ କରସନ୍। ଆଏଜ୍ ସମ୍ବଲପୁରୀ ଶାଢ଼ୀ କିଣିକିନା ଏତେ ଚର୍ଚ୍ଚା କାହିଁ ଯେ? କାରଣ ଦୁଇ ଦିନିଆ ଓଡ଼ିଶା ଗସ୍ତନେ ଆଇଥିବାର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ପହିଲା ପସନ୍ଦ ସମ୍ବଲପୁରୀ ଶାଢ଼ୀ। ହୋଟେଲ ମେଫେୟାରେ ଆୟୋଜିତ ପୋଷ୍ଟ ବଜେଟ୍ ଆଲୋଚନା ଚକ୍ରରେ ଭାଗ ନେବାର ପରେ ଆୟୋଜିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ଅର୍ଥମନ୍ତ୍ରୀ କହିଛନ୍, ଆଇ ଲାଇକ୍ ସମ୍ବଲପୁରୀ। ଏ ସମ୍ମିଳନୀରେ ଜଣେ ସାମ୍ବାଦିକ ପ୍ରଶ୍ନ କରିଥିଲେ, ଆପଣ ଯେତେବେଳେ ବି ବଜେଟ୍ ଉପସ୍ଥାପନ କରସନ୍ ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିସନ୍, ଆପଣଙ୍କୁ କାଣା ସମ୍ବଲପୁରୀ ଶାଢ଼ୀ ଏତେ ଭଲ ଲାଗ୍ସି? ତାର ଉତ୍ତରରେ କେନ୍ଦ୍ର ଅର୍ଥମନ୍ତ୍ରୀ କହିଥିଲେ, ମୁଇଁ ସମ୍ବଲପୁରୀ ଶାଢ଼ୀ ପିନ୍ଧିବାକେ ଭଲ ପାଏସି। ତାର ସଙ୍ଗେ ମୁଇଁ ବମ୍କେଇ, ପଶାପାଲି, ଖଣ୍ଡୁଆ ପାଟ ବି ପିନ୍ଧିବାକେ ଭଲ ପାଏସି। मेमोरी क्या अभी भी खरीद रही हूँ संबलपुरी साड़ी, मुझे बहुत मेमोरी नहीं, मुझे बहुत पसंद है। ज्यादा साड़ियां मेरे पास संबलपुरी है, उसके बाद बुमकाई भी खरीदती हूँ, कटकी भी खरीदती हूँ, उड़ीसा के पूरे मेरा वार्डरोब। पश्चिम ओडिशा ने संबलपुरी साड़ी रही चे स्वतंत्र सम्मान। नुआखाई नु मूल करी की सबु त्याने महिला मैंने संबलपुरी साड़ी पिन्धवार परंपरा रही चे। ଏନ୍ତା କି ତିହାର ପରେ ଭେଟି ଦିଆଯାଇସି ସମ୍ବଲପୁରୀ ଶାଢ଼ୀ। ମୋର ମାନନୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜୀ ଆଜି ଓଡ଼ିଶା ଆସିଥିଲେ, ଏବଂ ଯାହା ସତ, ଯାହା ଚିର ସତ, ତାହା ଆଜି କହିଲେ ଯେ ସେ କହିଲେ ଯେ ମୋତେ ପ୍ରକୃତରେ ହସ୍ତତନ୍ତ ବୁଣା ଶାଢ଼ୀ ଯାହାକି ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ହୁଏ, ଆପଣ ସେଟାକି ସମ୍ବଲପୁରୀ ଶାଢ଼ୀ କହୁନ୍ କି ସୋନପୁରୀ ଶାଢ଼ୀ କହୁନ୍ କି ବରପାଲି ଶାଢ଼ୀ କହୁନ୍, ଆମର ଏରିଆ ଶାଢ଼ୀ, ଆମର ଏଇ ବୁଣାକାରମାନେ ବିକୁଥିବାର ଶାଢ଼ୀ, ବୁଣାକାରମାନେ ଜୀବନ ଜୀବିକା ବିକୁଥିବାର ଶାଢ଼ୀ, ତାହାଙ୍କୁ କୁଆଡ଼େ ବହୁତ ପସନ୍ଦ, ଏବଂ ସେ ବହୁତ କଲେକ୍ସନ୍ ରଖିଛନ୍। କେନ୍ଦ୍ର ଅର୍ଥମନ୍ତ୍ରୀ ହେଉ କି ସାଧାରଣ ନାରୀ, ସମ୍କର ପହିଲା ପସନ୍ଦ ସମ୍ବଲପୁରୀ ଶାଢ଼ୀ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।